ଯାଜପୁର ଜିଲ୍ଲା ଅନ୍ତର୍ଗତ ଶଙ୍ଖଚିଲସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ଓଡ଼ିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ପକ୍ଷରୁ ବିଶ୍ୱଶାନ୍ତି ଚଣ୍ଡୀଯଜ୍ଞ ଓ ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏହି ବିଶାଳ ବ୍ରାହ୍ମଣ ସଭାରେ ପଣ୍ଡିତ ଅରୂପାନନ୍ଦ କର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସତ୍ୟାନନ୍ଦ ଦାସ ମହାରାଜ, ପଣ୍ଡିତ ଜିତୁ ଦାସ, ସମ୍ମାନିତ ଅତିଥି ରାଷ୍ଟ୍ରୀୟ ସଂଗଠନ ପ୍ରଭାରୀ ଅଶୋକ କୁମାର ମିଶ୍ର ଏବଂ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ବିଚିତ୍ରାନନ୍ଦ ମିଶ୍ର, ରାଷ୍ଟ୍ରୀୟ ସଚିବ ଅମିୟ ରଞ୍ଜନ ଶତପଥୀ, ପ୍ରଦେଶ ସଚିବ ପଣ୍ଡିତ ଦୀପକ କୁମାର ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜେନ୍ଦ୍ର ଦାସ, ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ବରେଣ୍ୟ ଅତିଥି ଯାଜପୁର ଜିଲ୍ଲା ମିଡିଆ ପ୍ରଭାରୀ ଚିନ୍ତାମଣି ପାଢ଼ୀଙ୍କୁ ଉତ୍ତରୀୟ ପୁଷ୍ପମାଲ୍ୟ ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ଯାଜପୁର ଜିଲ୍ଲାର ମୁଖ୍ୟ ପଣ୍ଡିତ ଅରୂପାନନ୍ଦ କରଙ୍କ ଦ୍ୱାରା ରଚିତ ଏକ ନୂତନ ଗୁରୁବନ୍ଦନାକୁ ଉନ୍ମୋଚନ କରିବା ସହିତ ଅରୂପାନନ୍ଦ କର ମହୋଦୟଙ୍କୁ କର୍ମକାଣ୍ଡ ରତ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ବ୍ରାହ୍ମଣ ଦେବତା ଓ ଯାଜପୁର ଜିଲ୍ଲାର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଗାମୀ ଦିନରେ କିପରି ସଂଗଠନ ସୁଦୃଢ଼ ହୋଇପାରିବ ସେହି ବିଷୟରେ ପଦାଧିକାରୀମାନେ ଆଲୋଚନା କରିଥିଲେ। ଉପସ୍ଥିତ ପଦାଧିକାରୀଗଣ କୁନାଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗଦାନ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।